জয় জগন্নাথ বন্ধুগণ, ইয়ে চিন্ময় কুমার দাস আপনমানঙ্কু স্বাগত করছি এই চ্যানেলকু। জয় জগন্নাথ বন্ধুগণ, আজ আমি আলোচনা করিবা সংসারটা অশান্তির অগ্নিরে জ্বলি উঠে কাহিঁকি। শ্রী শ্রী ঠাকুর অনুকূল চন্দ্রং এই পরিপ্রেক্ষীরে যাহা কহুচন্তি আমি সেই বিষয়ে আজ আলোচনা করিবা। ঠাকুর কহুচন্তি যে এ সংসার ভিতরে অশান্তি কাহিঁকি দেখা দেইথায়। স্বামী স্ত্রী ভিতরে পড়েনি, বাপ পুয়া ভিতরে পড়েনি, পুয়া ঝিও ভিতরে পড়েনি, ভাই ভৌণী ভিতরে পড়েনি। ଯାହା ସ୍ୱାମୀମାନଙ୍କୁ ପାଉଥିବ ତାହା ସ୍ତ୍ରୀମାନଙ୍କୁ ପାଉନଥିବ, ଯାହା ସ୍ତ୍ରୀମାନଙ୍କୁ ପାଉଥିବ ଯାହା ସ୍ୱାମୀମାନଙ୍କୁ ପାଉନଥିବ, ସ୍ୱାମୀ ଗୋଟେ କଥା କହିଲେ ସ୍ତ୍ରୀ ଗୋଟେ କଥା କହୁଥିବ। ଏଭଳି ଭାବରେ ନାନା ପ୍ରକାର ଅଶାନ୍ତି ଲାଗି ରହିଥାଏ। ସେ ଠାକୁର କହୁଛନ୍ତି ଏହାର କାରଣ ହେଉଛି, ଯଦି ପୁରୁଷ ଇଷ୍ଟନିଷ୍ଠ ନ ହୁଏ, ପୁରୁଷ ଯଦି ଇଷ୍ଟନିଷ୍ଠ ନ ହୁଏ ବୋଲେ ଇଷ୍ଟଙ୍କ ଠାରେ, ଠାକୁରଙ୍କ ଠାରେ, ଭଗବାନଙ୍କ ଠାରେ ଯଦି ଆଗ୍ରହ ନ ରହେ, କାହାର, ପୁରୁଷର ବା ସ୍ୱାମୀର ବା ଘରର ଯିଏ ମୁଖ୍ୟ ରହିଲା, ଠିକ୍ ଅଛି। ଏବଂ ଜୀବନରେ ଯଦି ସେ କୌଣସି ଆଧ୍ୟାତ୍ମିକ ଗୁରୁ ଗ୍ରହଣ କରିନଥାନ୍ତି ଏବଂ ସେ ଗୁରୁ ପ୍ରଦର୍ଶିତ ମାର୍ଗରେ ଯଦି ଚାଲୁନଥାନ୍ତି ତେବେ ସଂସାରଟା ନିଶ୍ଚୟ ଜ୍ୱାଳାମୟ ହେଉଥିବ। ଏବଂ ଆଉ କ'ଣ ନା, ସ୍ତ୍ରୀ ଯଦି ସ୍ୱାମୀ ଭକ୍ତି ପରାୟଣ ନ ହୁଏ, ଠିକ୍ ଅଛି, ତ ସ୍ୱାମୀଙ୍କୁ ନିଜର ଉନ୍ନତିର, ପରିବାରର ଉନ୍ନତିର ବା ସ୍ୱାମୀର ଉନ୍ନତିରେ ନିଜର ଉନ୍ନତି ଯଦି ଏହା ଚିନ୍ତାଧାରା ନ ରୁହେ, ମୁହିଁମୁହିଁ ଯଦି ସ୍ତ୍ରୀ ସ୍ୱାମୀକୁ ଜବାବ ଦେଉଥାଏ, ତାହେଲେ ତା'ର କୁପ୍ରଭାବ ତ ନିଶ୍ଚୟ ପିଲାମାନଙ୍କ ଉପରେ, ପରିବାର ଅନ୍ୟ ସଦସ୍ୟମାନଙ୍କ ଉପରେ ପଡ଼ିଥାଏ। ତେଣୁ ମୂଳ କାରଣ ହେଲା କ'ଣ, ତା'ର ସ୍ୱାମୀ ସ୍ତ୍ରୀ ମଧ୍ୟରେ କାହିଁକି ଏଭଳି ହୋଇଥାଏ, ସ୍ତ୍ରୀ କାହିଁକି ଜବାବ ଦେଇଥାଏ, ସ୍ତ୍ରୀ କାହିଁକି ସ୍ୱାମୀ ଭକ୍ତିପରାୟଣ ହୁଏ ନାହିଁ, ଯଦି ବିବାହ ସଂସ୍କାର ଠିକ୍ ନଥାଏ ବା ବିବାହ କ୍ଷେତ୍ରରେ ଯଦି ବର ଆଉ କନ୍ୟାର ମାତା ପିତାଙ୍କ ମଧ୍ୟରେ କିଛି ଦର କଷାକଷି ହୋଇଥାଏ। ବୁଝିପାରୁଥିବା ଆଜ୍ଞା, ଦର କଷାକଷି ମାନେ କ'ଣ, ତ ବିବାହ ଶାସ୍ତ୍ର ଅନୁମୋଦିତ ଯଦି ନ ହୋଇଥାଏ ଆଉ ତେବେ ଏଭଳି ପ୍ରକାର ଦୁର୍ଘଟଣାମାନ ଘଟିଥାଏ। ତାହେଲେ ଠାକୁର କହୁଛନ୍ତି ଏହି ପରିପ୍ରେକ୍ଷୀରେ ଯେ ଯଦି କୌଣସି ନାରୀ ପୁରୁଷର ଚରିତ୍ର, ଚଳନ, ବର୍ଣ୍ଣ, ବଂଶ, ବିଦ୍ୟା, ଦକ୍ଷତା ଆଦିରେ ମୁଗ୍ଧ ହୋଇ ସର୍ବବିଷୟରେ ଶ୍ରେଷ୍ଠ ବୋଲି ସ୍ୱାମୀକୁ ବରଣ କରିଥାଏ, ତାହେଲେ ସେ ବିବାହ ସଫଳ ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି କଳିତରାଳ ଲାଗିନଥାଏ। ଏବଂ ନାରୀ ଯଦି ତଥା ନାରୀ ଯଦି ପୁରୁଷର ମନୋବୃତ୍ତି ଅନୁସାରିଣୀ, ମନୋବୃତ୍ତିର ଅନୁସରଣ ସୁଖକର ବୋଲି ଅନୁଭବ କରେ, ନାରୀ ଯଦି ପୁରୁଷର ମନୋବୃତ୍ତିର ଅନୁସରଣ କରିବା, ପୁରୁଷର ମନୋବୃତ୍ତି ଯାହା ତାକୁ ଅନୁସରଣ କଲେ ଯଦି ନାରୀ ନିଜକୁ ସୁଖମୟ ବୋଲି ଅନୁଭବ କରୁଥାଏ ତେବେ ସେ କ୍ଷେତ୍ରରେ ସେ ପୁରୁଷକୁ ଗ୍ରହଣ କରିବା ଉଚିତ ବୋଲି ଠାକୁର କହୁଛନ୍ତି, ନତୁବା ନୁହେଁ। ଯଦି ଏଭଳି ଦୃଷ୍ଟିକୋଣ ନ ରଖି ବିବାହ କରାଯାଏ ତେବେ ବିବାହ ପରେ ସଂସାରଟା ନାନା ପ୍ରକାର ଜ୍ୱାଳାମୟ ହେଉଠେ। ତ ବନ୍ଧୁଗଣ, ଆଶା କରେ ନିଶ୍ଚୟ ଭଲ ଲାଗିଥିବ ଏଇଟା, ଏବଂ ନିଜ ପାଖରେ ଏହା ସୀମିତ ନ ରଖି ଅନ୍ୟମାନଙ୍କୁ ସେୟାର ନିଶ୍ଚୟ କରିବା। ଜୟ ଜଗନ୍ନାଥ।